କ'ଣ ଏ ଖୁସି? କେଉଁଠି ମିଳେ ଏ ଖୁସି? ଆଉ କ'ଣ ତାର ଠିକଣା? ଖୁସି କେବଳ ଗୋଟେ ଶବ୍ଦ ନୁହେଁ, ଖୁସି ହେଉଛି ଗୋଟେ ଅନୁଭବ। କେତେବେଳେ ମାଆର ପଣତ କାନିରେ ଥାଏ ତ ଆଉ କେତେବେଳେ ବାପାଙ୍କ ଆକଟରେ ଥାଏ। ସେ ହେଉଛି ଖୁସି, ଯାହା ତୁମ ପାଇଁ ଅନ୍ୟ ଜୀବନରେ ଆସିଥାଏ। ଖୁସି ଅନ୍ୟ ପାଇଁ କିଛି କରିବାର ହିଁ ଥାଏ, କାରଣ ଖୁସି ତ ଭୋଗରେ ନଥାଏ, ଖୁସି ତ୍ୟାଗରେ ଥାଏ। ଖୁସି କାହା ପାଇଁ ବଡ଼ ମହଲରେ ଥାଏ ତ କାହା ପାଇଁ ତା ଆପଣାର ଲୋକ ପାଇଁ ଛାଟି ମାଟି କୋଡ଼ିଆରେ ଥାଏ। ଆପଣ ଭାବୁଛନ୍ତି କି କେବଳ ବଡ଼ ବଡ଼ ମହଲରେ, ଦାମୀ ଗାଡ଼ିରେ ଆଉ ସ୍ୱାଦିଷ୍ଟ ଭୋଜନରେ ଥାଏ? ନା, ଖୁସି ତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଭଳି ଛୋଟ ଛୋଟ ଜିନିଷରେ ଲୁଚି ରହିଥାଏ। ଆମେ ଚାହିଁଲେ ତାକୁ କେଉଁ ବଡ଼ ହୋଟେଲରେ ନୁହେଁ, ଶାଗ ପଖାଳରେ ପାଇପାରିବା। ଖାଲି ଦାମୀ ଗାଡ଼ିରେ ନୁହେଁ, ପାଦରେ ଚାଲୁଥିବା ରାସ୍ତାରେ ପାଇପାରିବା। ବାସ୍ ତାକୁ ଖାଲି ଅନୁଭବ କରିପାରୁଥିବା ଦରକାର। ବେଳେ ବେଳେ ଏମିତି ସମୟ ଆସେ ଆମେ ମରିଚିକାକୁ ପାଣି ଭାବି ଖୁସି ହେଇଯାନ୍ତି, ଠିକ୍ ଏ ସଂସାରର ମୋହମାୟା ଭଳି। ଏ ଜୀବନର ବାସ୍ତବିକ ଖୁସି ହେଉଛି ଈଶ୍ୱର ପ୍ରାପ୍ତି। ହେଲେ ଆମେ ଏ ବାସ୍ତବିକ ଜିନିଷକୁ ପଛରେ ପକାଇ ଅବାସ୍ତବିକ ପଛରେ ଧାଇଁ ଧାଇଁ କେତେବେଳେ ଆମ ଶେଷ ନିଶ୍ୱାସ ଯେ ତ୍ୟାଗ କରିଥାନ୍ତି ତାହା ଆମକୁ ଜଣା ନଥାଏ।